ନମସ୍କାର ବନ୍ଧୁଗଣ, ବିଲକ୍ଷ୍ମୀ କ୍ରିଏସନରେ ଆପଣଙ୍କୁ ହୃଦୟଭରା ସ୍ୱାଗତମ। ଯଦି ବିଲକ୍ଷ୍ମୀ କ୍ରିଏସନରେ ଆପଣ ନୂଆ ଅଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଆଜିର ସାଧୁବାଣୀ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରତ୍ୟେକ ଓଡ଼ିଆ ଗୃହିଣୀମାନେ ସୁଦଶା ବ୍ରତ କରନ୍ତି। ସୁଦଶା ବ୍ରତ ପ୍ରତିବର୍ଷ ଆରମ୍ଭରେ କିମ୍ବା ଶେଷରେ ପଡ଼ିଥାଏ, କିନ୍ତୁ 2025 ବର୍ଷରେ ଜାନୁଆରୀ 9 ତାରିଖରେ ସୁଦଶା ବ୍ରତ ପାଳନ ହେବ। ମାଣବସା ଗୁରୁବାର ପରି ସୁଦଶା ବ୍ରତ ମା ଲକ୍ଷ୍ମୀ ମାଙ୍କର ଅତି ପ୍ରିୟ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ନାରୀମାନେ ସୁଦଶା ବ୍ରତ ପାଳନ କରିଥାନ୍ତି ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ। ସୁଦଶା ବ୍ରତ କେହି କେହି ଘରେ ଏବଂ ଲକ୍ଷ୍ମୀ ମନ୍ଦିରରେ ପାଳନ କରିଥାନ୍ତି। ମନ୍ଦିରରେ ଯେଉଁମାନେ ବ୍ରତ କରନ୍ତି, ସେମାନେ ଘରେ ମଧ୍ୟ ଲକ୍ଷ୍ମୀଙ୍କ ବିଶେଷ ପୂଜା କରିଥାନ୍ତି। ମା ଲକ୍ଷ୍ମୀଙ୍କୁ 10 ସଂଖ୍ୟାଟି ଭାରି ପସନ୍ଦ। ସେଥିପାଇଁ ମାଙ୍କ ପୂଜାରେ 10ଟି ସଂଖ୍ୟାର ସବୁ ଜିନିଷ ବ୍ୟବହାର କରାଯାଏ। ଯଦି 10ଟି ଫୁଲ, 10ଟି ଫଳ, 10 ପୁର ଦିଆ ମଣ୍ଡା, 10ଟି ଫଳମୂଳ ମିଶି ପଣା, ବ୍ରତରେ 10ଟି ଗଣ୍ଠି, 10ଟି ବେଲପତ୍ର, 10ଟି ହଳଦୀ ଗୁଳା, 10ଟି ଗୁଆ ଇତ୍ୟାଦି ରଖି ପୂଜା କରାଯାଏ। ସୁଦଶା ବ୍ରତରେ ମାଙ୍କର ପିତ୍ତଳ ମୂର୍ତ୍ତିକୁ ପୂଜା କରିପାରିବେ କିମ୍ବା ଉଭୟ ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତିକୁ ରଖି ମଧ୍ୟ ପୂଜା କରିପାରିବେ। ମାଙ୍କର ମୂର୍ତ୍ତିକୁ ପୂଜା କଲେ ମଧ୍ୟ ଗୁଆ ନିଶ୍ଚୟ ପୂଜା ହେବ। ଯାହାଙ୍କ ଘରେ ସୁଦଶା ବ୍ରତରେ 10ଟି ଗୁଆ ପୂଜା ହେବାର ନିୟମ ଅଛି, ସେମାନେ 10ଟି ଗୁଆ ମାଙ୍କ ପାଖରେ ପୂଜା କରିପାରିବେ। ଯାହାଙ୍କ ଘରେ 10ଟି ଗୁଆ ସୁଦଶା ବ୍ରତରେ ପୂଜା ହେବାର ନିୟମ ନାହିଁ, ସେମାନେ 2ଟି ଗୁଆ ନିଶ୍ଚୟ ପୂଜା କରିବେ। ଲକ୍ଷ୍ମୀ ନାରାୟଣ କିମ୍ବା କେବଳ ମା ଲକ୍ଷ୍ମୀଙ୍କ ପ୍ରତିମାକୁ ତଳେ ରଖି ପୂଜା କରାଯାଏ ନାହିଁ। ଖଟୁଲିରେ ମାଙ୍କୁ ରଖି ବ୍ରତ କରାଯାଏ। ଗୁଆକୁ ଆପଣ ମାନେ ପିଢ଼ି ଉପରେ ରଖି ପୂଜା କରିବା ଉଚିତ। ସୁଦଶା ବ୍ରତ ହେଉ କିମ୍ବା ମାଣବସା ହେଉ, ମାଙ୍କର ଅତି ପ୍ରିୟ ହୋଇଥାଏ ଧଳା ରଙ୍ଗର ଫୁଲ, ହଳଦିଆ ରଙ୍ଗର ଫୁଲ ଏବଂ ନାଲି ରଙ୍ଗର ଫୁଲ। ପୂଜାରେ 10 ପ୍ରକାର ଫୁଲ ଲାଗିଥାଏ। ସେଥିପାଇଁ ମାଙ୍କ ପସନ୍ଦ ଫୁଲ ହେଉଛି ପଦ୍ମ ଫୁଲ, ଗେଣ୍ଡୁ ଫୁଲ। ସୁଦଶା ବ୍ରତରେ ପଦ୍ମ ଫୁଲ, ଗେଣ୍ଡୁ ଫୁଲ ନିଶ୍ଚୟ ପୂଜା କରା ହୋଇଥାଏ। ଟଗର, ଟରାଟ ଫୁଲ, ଗୋଲାପ ଫୁଲ ଇତ୍ୟାଦି ମଧ୍ୟ ମାଙ୍କ ପୂଜାରେ ଲାଗିଥାଏ, କିନ୍ତୁ କନିଆରୀ, ଧଳା ଅପରାଜିତା, କୃଷ୍ଣ ଅପରାଜିତା ଫୁଲ ମାଙ୍କ ପାଖରେ ପୂଜା ହୋଇନଥାଏ। 10ଟି ଦୁବ, 10ଟି ବରକୋଳି ପତ୍ର, 10ଟି ବେଲପତ୍ର, 10ଟି ଫୁଲ ମାଙ୍କ ପୂଜାରେ ଲାଗିଥାଏ। ପୂର୍ବଦିନଠାରୁ ଏହି ସବୁ ସଜାଡ଼ି ରଖିବା ଉଚିତ। ମାଙ୍କ ପାଖରେ 3ଥର ଭୋଗ ଲାଗିଥାଏ, ସକାଳ ଭୋଗ, ମଧ୍ୟାହ୍ନ ଭୋଗ ଏବଂ ସନ୍ଧ୍ୟା ଭୋଗ। ଭୋଗ ପାଇଁ ଯାହା ଆବଶ୍ୟକୀୟ ଜିନିଷ ପୂର୍ବଦିନଠାରୁ ସଜାଡ଼ି ରଖିବା ଉଚିତ। ମାଙ୍କ ପାଖରେ 10 ପାଖୁଡ଼ା ଥିବା ପଦ୍ମଫୁଲ ଚିତା ପଡ଼ିଥାଏ। ମାଣବସାରେ ସମସ୍ତେ ବାସି ଚିତା, ଅର୍ଥାତ୍ ପୂର୍ବଦିନଠାରୁ ଚିତା ପକାଇ ଦେଇଥାନ୍ତି, କିନ୍ତୁ ସୁଦଶା ବ୍ରତରେ ସଜ ଚିତା ପଡ଼ିଥାଏ। ମାଙ୍କର ଖଟୁଲି, ପିଢ଼ା, ପିତ୍ତଳ ପୂଜା ବାସନ ସବୁ ପୂର୍ବଦିନଠାରୁ ଧୋଇ ରଖିବା ଉଚିତ। ପୂଜାକୁ ସହଜ କରିବା ପାଇଁ ପୂର୍ବରୁ ଯୋଗାଡ଼ି ରଖିବା ଉଚିତ। ବ୍ରତ ଦିନ କଳା ରଙ୍ଗର ଶାଢ଼ୀ, ଚୁଡ଼ି, ଟିକିଲି ଇତ୍ୟାଦି ପିନ୍ଧିବା ଉଚିତ ନୁହେଁ। ମାଙ୍କୁ ଧଳା, ହଳଦିଆ ରଙ୍ଗ ଅଧିକ ପସନ୍ଦ ହୋଇଥାଏ। ବ୍ରତ କରୁଥିବା ପ୍ରତ୍ୟେକ ନାରୀମାନଙ୍କୁ ଧଳା କିମ୍ବା ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧିବା ଉଚିତ। ସେଥିପାଇଁ ନାଲି ରଙ୍ଗର ଫୁଲ କିମ୍ବା ପାଢ଼ୀ ରହିଥିବା ବୋଲି ପ୍ଲେନ୍ ଶାଢ଼ୀ ପିନ୍ଧିବା ଉଚିତ ନୁହେଁ, କିମ୍ବା ନାଲି ରଙ୍ଗର ଶାଢ଼ୀ ମଧ୍ୟ ପିନ୍ଧିପାରିବେ। ସୁଦଶା ବ୍ରତରେ ଆମିଷ, ପିତା, କଷା, ପିଆଜ, ରସୁଣ, ଛତୁ, ମସୁର ଡାଲି, ବାସି ଖାଦ୍ୟ ଖାଇବା ଉଚିତ ନୁହେଁ ଏବଂ ଅନ୍ୟ ଘରେ ମଧ୍ୟ ବ୍ରତରେ ଖାଇବା ଉଚିତ ନୁହେଁ। ଖାଇବା ପିଇବାକୁ ନିୟନ୍ତ୍ରଣ କରିବା ସହିତ ମନକୁ ମଧ୍ୟ ନିୟନ୍ତ୍ରଣରେ ରଖିବା ଉଚିତ। କାହାକୁ ବ୍ରତରେ ଗାଳି ଦେବା, ଅପମାନ କରିବା, ମିଛ କହିବା ଇତ୍ୟାଦି ଉଚିତ ନୁହେଁ। ନାରୀମାନେ ବ୍ରତ ଦିନ ଶରୀରରୁ ଅଳଙ୍କାର ଉତାରିବା କିମ୍ବା ଚୁଡ଼ି ଉତାରିବା ଉଚିତ ନୁହେଁ। ବ୍ରତ ଦିନ ଘରକୁ ସଫା ରଖିବା ଏବଂ ନିଜେ ମଧ୍ୟ ସଫାସୁତୁରା ରହିବା ଉଚିତ, କାରଣ ମା ଲକ୍ଷ୍ମୀଙ୍କୁ ସଫାସୁତୁରା ପରିଷ୍କାର ରହୁଥିବା ଘର ଅଧିକ ପସନ୍ଦ ହୋଇଥାଏ। ଗୁରୁବାର ଦିନ କାହାକୁ ଝାଡ଼ୁ, ବେଲଣା, ରୋଷେଇ ଘର କୌଣସି ଜିନିଷ ଅନ୍ୟକୁ ଦେବା ଉଚିତ ନୁହେଁ। ଏହା କଲେ ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି ବୋଲି ବିଶ୍ୱାସ ରହିଛି। ଯେଉଁମାନେ ବ୍ରତ ରଖିବେ, ସେମାନେ ସୁଦଶା ବ୍ରତ ବହି ପଢ଼ି ବ୍ରତ କରିବା ଉଚିତ। ଅନ୍ୟମାନଙ୍କ ବ୍ରତର ମାହାତ୍ମ୍ୟ ଯେଉଁମାନେ ବୁଝାଇବେ, ତାହା ମଧ୍ୟ ବହୁତ ଭଲ। ମା ଲକ୍ଷ୍ମୀଙ୍କୁ ହଳଦୀ ପାଣି, କ୍ଷୀର, ବାସଜଳ କିମ୍ବା ପଞ୍ଚାମୃତରେ ସ୍ନାନ କରାଇ ଦେବା ଉଚିତ। ଗୁଆକୁ ହଳଦୀ ପାଣିରେ ବୁଡ଼ାଇ ପୂଜା କରିବା ଉଚିତ। ବ୍ରତକୁ ମାଙ୍କ ପାଖରେ ପୂଜା କରି ସାରିବା ପରେ ମାଙ୍କୁ ଛୁଆଁଇ ହଳଦୀ ପାଣିରେ ବ୍ରତକୁ ବୁଡ଼ାଇ 10ଟି ଗଣ୍ଠି ପକାଇ ହାତରେ ଧାରଣ କରିବା ଉଚିତ। ବ୍ରତ ସମୟରେ ମାଙ୍କର ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିବା ଉଚିତ। ଓମ୍ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀଶ୍ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏହି ମନ୍ତ୍ର ପଢ଼ି ସୁଦଶା ବ୍ରତ କରନ୍ତୁ। ଆପଣ ଯଦି ଜାଣିପାରିଲେ ସୁଦଶା ବ୍ରତ କେମିତି ପାଳନ କରିବେ ଏବଂ ତାଙ୍କୁ ତାର ପୂଜା ବିଧି, ତାହେଲେ ଏଇ ଭିଡ଼ିଓଟିକୁ ଆପଣ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much for visiting.